ମରୁଡ଼ି ଅଭାବୀ ଓ ବର୍ଷା ଅଭାବୀକୁ ପୂରଣ କରିବା ସହିତ ଚାଷ ଓ ଚାଷୀଙ୍କ ଉନ୍ନତି ସକାଶେ ସରକାର ଉଠା ଜଳସେଚନ ପ୍ରକଳ୍ପ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ପମ୍ପ ଯୋଗାଇ ଦେଇଛନ୍ତି। ଏପରିକି ଆଇକଟ ଜରିଆରେ ଚାଷୀମାନଙ୍କୁ ପମ୍ପ ମାଧ୍ୟମରେ ବିଲରେ ପାଣି ମଡ଼ାଇବା ପାଇଁ ନିୟମ ରହିଥିବା ବେଳେ ପମ୍ପଟି ବ୍ୟକ୍ତିଗତ ଭାବେ ବ୍ୟବହାର କରାଯାଉଛି, ଫଳରେ ଆଇକଟରେ ଥିବା ଚାଷୀମାନେ ଉକ୍ତ ପମ୍ପରୁ ପାଣି ପାଇବାରୁ ବଞ୍ଚିତ ରହୁଛନ୍ତି। ଏନେଇ ଜେଠୁ ଆରମ୍ଭ କରି ଏଜୁକେଟିଭ ଇଞ୍ଜିନିୟର ଏବଂ ଜିଲ୍ଲାପାଳ ପର୍ଯ୍ୟନ୍ତ ଲିଖିତ ଭାବେ ଜଣାଇଦେଇଥିଲେ ମଧ୍ୟ କେହି ଶୁଣିନଥିଲେ, ଫଳରେ ଆଜି ଦିନ 10ଟା ସମୟରେ ଉଠା ଜଳସେଚନ ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉପଖଣ୍ଡ ମରାମପୁରଠାରେ ଗଣଧାରଣାରେ ବସିଥିଲେ 39 ଚାଷୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କଣ୍ଡରେଇ ଗାଁର ଉଠା ଜଳସେଚନ 5 ପଏଣ୍ଟରେ ଦୁର୍ନୀତି ହୋଇଥିବା ନେଇ ଗଣଧାରଣାରେ ବସିଥିଲେ ଚାଷୀ। ଏହି ଗାଁର ହୀରାମଣି ସାହୁ 63 ଏକର ଜମିକୁ ନେଇ ଜାଲିଆତି ଭାବେ ନକଲି ଦସ୍ତଖତ ଦେଖାଇ ଉଠା ଜଳସେଚନ ପମ୍ପକୁ ନିଜ ଚାଷ ଜମିରେ ବ୍ୟକ୍ତିଗତ ଭାବରେ ବ୍ୟବହାର କରୁଥିବା ନେଇ RTI ତଥ୍ୟ ମାଧ୍ୟମରେ ଜାଣିବାକୁ ପାଇଥିଲେ ଚାଷୀ। ପରେ ଚାଷୀମାନେ ହୀରାମଣିଙ୍କୁ ପଚାରିବାରୁ ମୁଁ ତୁମମାନଙ୍କୁ ପାଣି ଦେବି ନାହିଁ ବୋଲି ମନା କରିବା ସହିତ ବିଧାୟକ ଓ ସାଂସଦ ଉକ୍ତ ପମ୍ପ ଦେଇଥିବା କହିଥିଲେ। ପରେ ନେଇ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ ଚାଷୀ, ହେଲେ କାର୍ଯ୍ୟାନୁଷ୍ଠାନ ନ ହେବା କାରଣରୁ ଆଜି ଗଣଧାରଣାରେ ବସିଥିଲେ ଚାଷୀ। ଆମର ଗ୍ରାମ ହେଉଛି କଣ୍ଡରେଇ, ପୋଷ୍ଟ ହେଉଛି କଣ୍ଡରେଇ, ଥାନା ରାମପୁର, ଆମର ଜିଲ୍ଲା କଳାହାଣ୍ଡି, ବ୍ଲକ ବି କର୍ଲାମୁଣ୍ଡା। ବୋଇଲେ ସାର୍, ଆମର ହେଉଛେ 5 ପଏଣ୍ଟ, ଆମର 63 ଏକରରେ ଏକର ହେଇଛି, ଆମର 63 ଏକରରେ ଆମର ସବୁଯାକ ନଲ ଫଲ ସବୁ ହେଇଛି, ଆମର ସବୁଯାକ ହେଇଛି, ଆମର ନାଁ ଗାଁ ବି ହେଇଛି। ଆଜ୍ଞା, ଅନ୍ୟ ଲୋକ ହୀରାମଣି ସାହୁ ନେଇକରି ତାର ଜମିରେ ସେ ନଲ ହେଇଛି, ଆରୁ ମୋର ବୋଲିକରି ଆଜ୍ଞା ଆମେ ପଚରାଲେ ବି ମୁଁ କାହାଟା କରବାର ନେଇ, ମୋର ଏଖା ବୋଲିକରି ସମସ୍ତେ ଆଜ୍ଞା ସେ ଧିକାର କରି ସମସ୍ତେ କେ ଧିକାର କରି ତମେ ଏବେ କାଣା ଚାହୁଁଛ ଆଜ୍ଞା? ଆମେ ଆପଣ ଆମେ କଲେକ୍ଟର ଅଫିସ ଯିମୁ, ଆମେ 5-10 ପତେ ଗଲେ ଆଜ୍ଞା ଆମେ ନା କେସ୍ ନେ ଲଢ଼ବାରଟା ଆମର ପକା ସାର, ଆପଣମାନେ ଥିବାର ପତେକେ ଆମର ସାହସ ଅଛେ ନ ଆଜ୍ଞା। ସେ ହୀରାମଣି ସାହୁ ଗୋପାଳତି କରିକରି ତାର ଜମିନ ବସାଲା, ଆର ଆମର ଜମିନ ଯେନ୍ 63 ଏକର ଯେନ୍ ଅଛେ, ଆମର ଗୋଟେ ବି ପେବିନି ପଡ଼ି, କିନ୍ତୁ ଆମେ ଯେତେବେଳେ କହିଲୁ ନେଇ ସେ ତମର୍ଟା ଏଇଟା ବୋଲିକରି କହିଲା, ଆର ଆମର ନା ସେ ଗଣ୍ଡଗୋଳ କରିକରି ତାମାନେ ନିଜେ ନେଇକରି ଏଇଠୁ ଇଞ୍ଜିନିୟରକେ ଧରିକରି ଆଜ୍ଞା ସେ ଏଇଟା ପେପ୍ ସେ ବସେଇଛେ ସବୁ, ଆର ଆମେ ଯେତେବେଳେ ଜାଣିଲୁ ତମେ ଯା କାଣା କରବ ଯେ କରବ ହଁ ବୋଲିକରି କହିଲା, ମୁଇଁ ପଇସା ଖର୍ଚ୍ଚ କରିକି ମୁଇଁ ଲଢ଼ିଛେ, ମୋର ଟାଖା ମୁଇଁ ନେମି, ତମକୁ ହେଲେ ଦିଆଯାଏ ବୋଲିକରି ସେ କହିଲା ଆଜ୍ଞା। ଠା ଦିଦିନା ଲାଗି ଆମେ ଆମକେ 5 ମୋଟର ଯେନ୍ ଲୋନ୍ ଫୋନ୍ କରି ଆଣିଲେ ଆର ଆମକେ କିଛି ନି ଦେଲେ, ଆମଟା ଯେନ୍ଟା ଆଇ ଏକର ଅଛେ ଆମକେ ନେଇ ଦେଇକରି ବିନା ଏଇ ଏକର ଲୋକକେ ସେ ଲୋକକେ ମୋଟର ଲଗାଗଲା, ଆମକେ କିଛି ନେଇ, ଆମେ ଯେତେବେଳେ ଜାଣିନୁ ଜାଣିଲାକେ ଏଇଟା ଭାବନୁ, ଆର ଆମର ଜମିକେ ସବୁ ବିକିକରି ଖାଇଦେଲେ, ଆର ଏଇ ଉଠା ଯୋଜନା ଆଣିକରି ସେ ଲୋକ ଲଗାଲେ ବୋଲିକରି ଏଇଟା ଆମେ ଅନଶନ କରୁ, ସେଥିର୍ ଲାଗି ବୋଲିକରି ଆମେ ଆସିଛୁ। ଇନେ ଯଦି ନେଇ ଶୁଣିଲେ ତମେ କେନ୍ ପାଖେ ଯିବ? ଶୁଣିଲେ ଆମେ କଲେକ୍ଟର ଅଫିସକେ ଯିମୁ, ଟାଇମ୍ ପଡ଼ିଲେ ଆମେ ଏଇଟା ହାଇକୋର୍ଟ ବି କର୍ମୁ। ଏନେଇ ଉଠାଚଳ ଉପଖଣ୍ଡ ବିଭାଗୀୟ ପକ୍ଷରୁ ହାଇକୋର୍ଟ ଭିତରେ ପାଣି ଦିଆଯିବା ସହିତ ମରାମତି କାର୍ଯ୍ୟ କରାଯିବା ନେଇ ଚାଷୀଙ୍କୁ ଲିଖିତ ଆକାରରେ ଦିଆଯାଇଛି। ଜମି ବିଷୟରେ ଯେନ୍ 50,000 ପର୍ଯ୍ୟାୟକେ ମାରି ଯାଉଛେ, ହୀରାମଣି ସବୁ ବସେଇକରି ପଏଣ୍ଟ ନେଇକରି ଆଜ୍ଞା ତାର ଘରର ଜମିରେ ସମସ୍ତେ ଲାଗିକରି କରିଛି, ଆମେ ଚାଷୀମାନେ ସବୁ ରଡ଼ି ଆମର ଜୀବନ କାଣବା ପାଇଁ ଆମେ ତାକେ ଆମେ ସରକାରକେ ବୁଝୁଛୁଁ, ସରକାର କଲେକ୍ଟର ଅଫିସ ନଗଲେ ଆପଣଙ୍କୁ ବୁଝିମୁ, ସମସ୍ତ ଅଫିସକେ ବୁଝିକରି ଆପଣ ଆମର ଜାଗାରେ ପାଣି ଲାଗିବେ ବୋଲିକରି ଆମେ ଅନୁରୋଧ କରୁଛୁ। ମଣ୍ଡା ବ୍ଲକ କଣ୍ଡରେ ଗାଁର ଘଟଣା, ଇ LI ପଏଣ୍ଟ ବାଲିଏ ଯେନ୍ ଆଇକଟ ଏରିଆରେ ମଟର ନେଇ ଲଗେଇବେ, ଯେନ୍ ମାନେ ଆଇକଟ ଏରିଆରେ ନେଇଥିଲା ଜାଗାରେ ଏମାନେ ମଟର ସବୁ ଫିଟିଂ କରିଦେଇଛନ୍ତି, ତାର ପ୍ରତିବାଦରେ ଏଇ ଚାଷୀମାନେ ଦିନେ ଧାରଣା ଦେବା ଆଇଛନ୍। ଏମାନେ ବାରମ୍ବାର ପ୍ରଶାସନକେ ତମର ଲିଫ୍ଟ ଏରିଗେସନ ସବୁ ଡିପାର୍ଟମେଣ୍ଟମାନଙ୍କେ କହିଲା ପରେ ବି ସେମାନେ ନେଇ ଶୁଣିଲେ, ତେଣୁ ଆଜି ବାଧ୍ୟ ହେଇକି ମାନେ ଧାରଣା ଦେଉଛନ୍ତି। କଳାହାଣ୍ଡିରୁ ପ୍ୟାରେଲାଲ ତୁକଙ୍କ ରିପୋର୍ଟ, ସକାଳ ଖବର।